ना आता तो ନେବେ ଆଉ ଖାଇବେ ନା ସେତିକି ରଖ ସେ ଯାଇକି ଓହ୍ଲେଇକି ନବ ସେଇଠି ତଳକୁ ଆହୁରି ତମେ ପାଖକୁ ନିଅ ନା ତା ପାଖକୁ ନିଅ ତମ ପାଖକୁ ବସିକି ଧରି କିଏ ନେବେ କିଏ କିଛି କରିବେନି ସ୍ନେହ ନାଗି ଯାଉଛି ଦୁଇଥର ନେଲା ଛୁଟା ତାର ନେଇକି ନବ ଗଳା ନବ କାହିଁକି ଡରୁଛି ତମକୁ ମୁଁ କିଛି ବୁଝିପାରୁନି ଦଉନ ଭାଇ ହଁ ସେଇଠି ପାଖରେ